ଆଜ୍ଞା ନମସ୍କାର। ନିଜସ୍ୱ ସମୀକ୍ଷକ ପ୍ରଭୁ ଆଚାର୍ଯ୍ୟ, ଭୁବନେଶ୍ୱର। ତେବେ ଆଜି ଗୋଟିଏ କଥା ମୁଁ ଆପଣମାନଙ୍କୁ ଅବଗତ କରେଇବି। ଆପଣମାନେ ୟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁ ମାତ୍ରାରେ କରିବେ। ମୋର ଚ୍ୟାନେଲ୍ଟି ହେଉଛି ପ୍ରଭୁଜୀ କ୍ରିଏସନ୍, ଭୁବନେଶ୍ୱର, ଓଡ଼ିଆ ଚ୍ୟାନେଲ୍। ଆଜି ଗୋଟିଏ କଥା ମୁଁ କହିବି, ଏଇ ଯେଉଁ ସରକାର ଏବଂ ଗାଡ଼ି ଚାଳକ ସଂଘ ଏବଂ ଗାଡ଼ି ମାଲିକମାନେ ସରକାରଙ୍କର ବିପକ୍ଷରେ ହେଉ କି ସପକ୍ଷରେ ହେଉ ଯେଉଁ ଆନ୍ଦୋଳନ ଲାଗିକି ରହିଛି, ଏହା ଓଡ଼ିଶା ସରକାରଙ୍କର ହେଉ ବା ଟ୍ରାନ୍ସପୋର୍ଟ କମ୍ପାନୀର ହେଉ ବା ବେକାରୀ ସମସ୍ୟାର ହେଉ ବା ଡ୍ରାଇଭର ସମସ୍ୟାରୁ ହେଉ ବା ତୈଳ ବୃଦ୍ଧି ସମସ୍ୟାରୁ ହେଉ, ଯେଉଁ ପ୍ରକାର ହେଉ, ଆଜି ସେଗୁଡ଼ାକ ସବୁ ସରକାର ଟିକେ ବୁଝିବା ଦରକାର। ବହୁ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ବହୁ ସାମଗ୍ରୀର ମୂଲ୍ୟ ସବୁ ବୃଦ୍ଧି ହେଇଯାଉଛି ଏବଂ ଯାନବାହନର ଯେଉଁ ଯାତାୟାତ ସବୁ ଠପ୍ ହେବାକୁ ବସିଲାଣି। ଅପ୍ରୀତିକର ଜିନିଷ ସବୁ ବଢ଼ୁଛି, କାରଣ କିଏ କେଉଁଠି ଗାଡ଼ି ଭାଙ୍ଗିଲାଣି ତ କିଏ କେଉଁଠି ଗାଡ଼ି ପୋଡ଼ିଲାଣି, କିଏ କାହାକୁ ଧକ୍କାଧକ୍କି ମାରିଲେଣି ତ କିଏ କେଉଁଠି କ'ଣ କେସ୍ ବାସ୍ ନେଇକି ଥାନାକୁ ସବୁ ଆଗେଇଲେଣି। ଏହାଦ୍ୱାରା ସରକାରଙ୍କର ଲାଭ କ'ଣ ହେଉଛି ଏବଂ ମାନେ ଡ୍ରାଇଭର ସଂଘର କ'ଣ ଲାଭ ହେଉଛି, ମାଲିକ ସଂଘର କ'ଣ ଲାଭ ହେଉଛି, ଆଉ ଯେଉଁ ବ୍ୟକ୍ତିମାନେ ଯାତାୟାତର ସୁବିଧା ପାଉଥିଲେ ସେମାନେ କେତେ କ୍ଷତିଗ୍ରସ୍ତ ହେଉଛନ୍ତି, ତା ବିଷୟରେ ସରକାର ଟିକେ ଚିନ୍ତା କରିବା ଦରକାର। କାରଣ ଦେଖନ୍ତୁ, କାଲି ରାହୁଲ ଗାନ୍ଧୀ, ଯିଏ ଆମର କଂଗ୍ରେସର ଯୁବ ନେତା ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ସେ କାଲି ଆପ୍ରୋଚ୍ କଲେ ଏବଂ ହାତ ଯୋଡ଼ି କହିଲେ, ଆପଣମାନେ ଆଜି ଗୋଟେ ବିଶାଳ ଜନସାମ୍ରାଜ୍ୟର ମାନେ ମିଟିଂ ଅଛି, ତେଣୁ କଂଗ୍ରେସର ଏଇଟା ଗୋଟିଏ ଦଳୀୟ ମିଟିଂ, ଆପଣମାନେ ଏଥିରୁ ଆଜି ଗୋଟିଏ ଦିନ ପାଇଁ ନିବୃତ୍ତ ରୁହନ୍ତୁ। ତାଙ୍କ କଥାକୁ ଏଇ ଗାଡ଼ି ବ୍ୟବସାୟୀମାନେ ହୁଅନ୍ତୁ ବା ସରକାର ହୁଅନ୍ତୁ କି ନହେଲେ ଟ୍ରାନ୍ସପୋର୍ଟ କମ୍ପାନୀ ହେଉ ବା ଗାଡ଼ି ମାଲିକ ସଂଘ ହେଉ ବା ଗାଡ଼ି ଚାଳକ ସଂଘ ହୁଅନ୍ତୁ, କ'ଣ ଗୋଟେ ଦିନ ପାଇଁ କେମିତି ମାନିନେଲେ? ଓଡ଼ିଶାବାସୀ କ'ଣ ଆ ଦ୍ୱାରା ଲାଭ ପାଇବେ? ଏ ମିଟିଂ ଶୁଣିବା ପାଇଁ, ଏ ରାଜନୀତି ପାଇଁ ଆପଣମାନେ ଆଜି ଗୋଟିଏ ଦିନ ବନ୍ଦ କରିଦେଲେ। ସରକାରଙ୍କୁ ମୁଁ ଗୋଟିଏ ନିବେଦନ କରିବି, ଯେଉଁଥିରେ ପବ୍ଲିକ୍ ହଇରାଣ ହେଉଛନ୍ତି, ନାନାଦି ବୃଦ୍ଧି ମୂଲ୍ୟ ଦେଇକି ସବୁ ଜିନିଷ କିଣୁଛନ୍ତି, ନିତ୍ୟ ବ୍ୟବହାରିକ ଜିନିଷ, ସେ ଆଳୁ ହେଉ, ପିଆଜ ହେଉ, ପରିବା ହେଉ, ଅଣ୍ଡା ହେଉ, ମାଛ ହେଉ, ବର୍ଦ୍ଧିତ ରେଟ୍ରେ ସବୁ କିଣୁଛନ୍ତି। ସରକାର କ'ଣ ଲାଭ ପାଉଛନ୍ତି ୟା ଦେହରୁ? ହଁ, ଆରେ ବାବୁ, ଯେଉଁ ଜିନିଷଟା 3 ଟଙ୍କା ଥିଲା ତାକୁ ଡାହାଣକୁ ଶୂନ ଲଗାଇ ଦେଉଛନ୍ତି, ଯେଉଁଟା 2 ଟଙ୍କା ଥିଲା ତାକୁ ଡାହାଣକୁ ଶୂନ ଲଗାଇ ଦେଉଛନ୍ତି, 200 ଟଙ୍କା ଥିଲା ତାକୁ 2000 ଡାହାଣକୁ ଶୂନ ଲଗାଇ ଦେଉଛନ୍ତି। ଏଇଟା ମାନେ ଅସାଧୁ ବ୍ୟବସାୟୀମାନେ ଏହାର ଫାଇଦା ଉଠାଉଛନ୍ତି, ଖାଉଟିବାଲା ଆଜ୍ଞା ମରୁଛନ୍ତି ହନ୍ତସନ୍ତ ହେଇକି ପଇସା ଦେଇ ଦେଇକି। ଆପଣ କ'ଣ ନା ଇଆଡ଼େ 5000 ଦେଲେ, ସିଆଡ଼େ ମାଗଣା ଖାଇବାକୁ ଦେଲେ, ଏପଟେ ସବୁ ଏଇ ପଇସା ଆପଣମାନେ ସବୁ ହାତ ସଫେଇ କଲେ। ସରକାର ୟା ଭିତରେ ବୁଝିବା ଦରକାର। ୟାକୁ ଲୋକ ଭାବୁଛନ୍ତି, ଏହାକୁ ଲୋକ ଭାବୁଛନ୍ତି, ଜନତା ଭାବୁଛନ୍ତି, ଯେଉଁ 4.5 କୋଟି ଜନତା ଓଡ଼ିଶାର, ସେମାନେ ଭାବୁଛନ୍ତି ୟା ଦେହରେ ସରକାର ମଧ୍ୟ ମିଶ୍ରିତ ହେଇକି ଅଛନ୍ତି। ନହେଲେ ଏଇ ଯେଉଁ ଜିନିଷ ବୃଦ୍ଧି ଜିନିଷ ଯେଉଁମାନେ କିଣୁଛନ୍ତି ତା ଦେହରେ ବ୍ୟବସାୟୀ ଲାଭବାନ ହେଉଛନ୍ତି, ସରକାର ଲାଭବାନ ହେଉଛନ୍ତି, କିନ୍ତୁ କ୍ଷତିରେ ପହଞ୍ଚଉଛନ୍ତି ଏଇ ଯେଉଁ 4.5 କୋଟି ଜନତା। କୁଆଡ଼େ ଯାଇପାରୁନାହାନ୍ତି, କୁଆଡ଼େ ଆସିପାରୁନାହାନ୍ତି, ଜିନିଷର ମୂଲ୍ୟ ବର୍ଦ୍ଧିତ ମୂଲ୍ୟ ଦେଇକି ସେମାନେ କିଣୁଛନ୍ତି। ତେଣୁ ସେଇ ପ୍ରକାର ଜିନିଷ ଆଜି ସରକାର ୟାକୁ ଟିକେ ମାନି ନେବା ଦରକାର। କାରଣ ସରକାର ୟାକୁ ମାନିନେଲେ ଆଗାମୀ ଦିନରେ ମୁଁ ଭାବୁଛି ସରକାର ବି ଖୁସି ରହିବେ, ଜନତା ବି ଖୁସି ରହିବେ, କର୍ମଚାରୀମାନେ ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେମାନେ ମଧ୍ୟ ଖୁସି ରହିବେ। ୟା ଉପରେ ସରକାର ବିଚାର ବିମର୍ଶ କରିକି ତୁରନ୍ତ ଗୋଟିଏ ପଦକ୍ଷେପ ନିଅନ୍ତୁ। ଇଏ ହେଉଛି ପ୍ରଭୁ ଆଚାର୍ଯ୍ୟ, ଭୁବନେଶ୍ୱର, ନିଜସ୍ୱ ସମୀକ୍ଷକ। ମୁଁ ଆକୁ ୟୁଟ୍ୟୁବ୍, ହ୍ୱାଟ୍ସଅପ୍ ଏବଂ ଫେସବୁକ୍ ମାଧ୍ୟମରେ ଛାଡ଼ୁଛି। ଆକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଖାଲି ଖାଉଟି ହନ୍ତସନ୍ତ, ବ୍ୟବସାୟୀ ଲାଭବାନ। ସରକାର ମଧ୍ୟ ତାଠୁ ଭାବୁଛନ୍ତି, ସରକାର ମଧ୍ୟ ତାଠୁ ବୋଧେ ବେଶୀ ଲାଭବାନ ହେଉଛନ୍ତି। କ୍ଷତିରେ ପହଞ୍ଚିବ ସରକାର।